ଆପଣ ଯେମିତି ଚ୍ୟାଲେଞ୍ଜ କରୁଛନ୍ତି ସିଏ ବି ସେମିତି ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତୁ ଦେଖିବେ ଆମେ କ'ଣ କରିଛୁ ବିକାଶ। ଯିଏ ନଗଡ଼ା 25 ବର୍ଷ ବିଧାୟକ ଥିଲାବେଳେ ବଡ଼ଘଡ଼େଇ ନଗଡ଼ା ଗୋଟେ ଜାଗା ଅଛି ବୋଲି ସୁକିନ୍ଦା ନିର୍ବାଚନରେ ସେ ଜାଣିନାହାନ୍ତି, ସେ ମ୍ୟାପ୍ ଦେଖିନାହାନ୍ତି, ତାଙ୍କଠୁ କ'ଣ ଆମେ ଆଶା କରିବା ଯେ ବିକାଶ ହେଇଯିବ ବୋଲି। ଶିଳ୍ପାୟନଟା ସୁକିନ୍ଦା ପାଇଁ ଆଶୀର୍ବାଦ ନା ଅଭିଶାପ? ଅଭିଶାପ, ସୁକିନ୍ଦା ଅଭିଶାପ। ବର୍ତ୍ତମାନ ଆପଣ ଦେଖିବେ ପ୍ରତି ଅଧିକାଂଶ ଗାଁରେ କିଡ଼ନୀ ରୋଗ, କ୍ୟାନ୍ସର, ହାର୍ଟଷ୍ଟ୍ରୋକ୍। ସ୍ୱାସ୍ଥ୍ୟର ଅବସ୍ଥା କାହିଁକି ଏମିତି ଶୋଚନୀୟ? ପ୍ରଫୁଲ୍ଲ ଘଡ଼େଇ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କର ଚରିତ୍ର ହେଲା ଯେ ସବୁବେଳେ ସେ ଭାରି ସାଡ଼ିଷ୍ଟ, ଆପଣ ଦୁଃଖରେ ରହିଲେ ସେ ଖୁସି ହୁଅନ୍ତି। ସିଏ ଚାହିଁଲେ ଯେ ସୁକିନ୍ଦା ଲୋକ ଯଦି ଶିକ୍ଷିତ ଉଚ୍ଚଶିକ୍ଷିତ ହେବେ କି ନିରୋଗୀ ହେବେ ତାହେଲେ ଇଏ ମୋତେ ଆଉ ମାନିବେ ନାହିଁ। ସମବାୟ ଓ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।